ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ଖ୍ରୀଷ୍ଟୀୟ ଭାଇ ଓ ଭଉଣୀ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଈଶ୍ୱରଙ୍କ ଦୟାରେ ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହେଁ। ଯଦି ଆପଣମାନେ ଯଦି ମୋର ଭିଡ଼ିଓ ଦେଖୁଛନ୍ତି, ତେବେ ମୋ ଭିଡ଼ିଓକୁ ସ୍କିପ୍ ନ କରନ୍ତୁ, ଟୋଟାଲି ପୁରା ଦେଖନ୍ତୁ, ତାକି ଆପଣମାନେ ମୋ ବିଷୟ ବା ମୋ କଥା ଶୁଣିପାରିବେ। ତ ଆପଣମାନେ ବାଇବେଲ ପଢ଼ୁଛନ୍ତି, ବାଇବେଲର ଶିକ୍ଷା ଜାଣୁଛନ୍ତି, କିନ୍ତୁ ଆପଣମାନେ ପାଳନ କରୁନାହାନ୍ତି। ତ ଆପଣମାନେ ଯଦି ଈଶ୍ୱରଙ୍କ ବାକ୍ୟ ପଢ଼ୁଛନ୍ତି, ତେବେ ଆଉ ଈଶ୍ୱରଙ୍କ ବାକ୍ୟ ପଢ଼ୁ ପଢ଼ୁ ଜଣେ ଦି ଜଣ ଭାଇମାନଙ୍କୁ ଯେମିତି କହିପାରିବା ଆଉ ଈଶ୍ୱରଙ୍କ ବାକ୍ୟ ଶୁଣାଇ ପାରିବା, ସେମିତି ଆପଣମାନେ ଚେଷ୍ଟା କରନ୍ତୁ। ଆପଣମାନେ ଯେମିତି ଆଉ ଭାବିବେ, ସେହିପରି ଆଉ ଆପଣମାନେ ଈଶ୍ୱରଙ୍କୁ ସମର୍ପିତ ହୁଅନ୍ତୁ ଆଉ ଈଶ୍ୱର ଆପଣମାନଙ୍କୁ ସାହାଯ୍ୟ କରିବେ। ଚାହେଁ ଆପଣ ଚିଠିରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରନ୍ତୁ ଆଉ ଭିଡ଼ିଓ ମାଧ୍ୟମରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରନ୍ତୁ, ଯେମିତି ବି ହଉ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବେ, ତେବେ ଆପଣ ଈଶ୍ୱରଙ୍କୁ ସମର୍ପିତ କରିକି ପ୍ରଚାର କରନ୍ତୁ। ଈଶ୍ୱରଙ୍କ ବାକ୍ୟ ଆଉ ଲୋକମାନଙ୍କୁ ଶୁଣାନ୍ତୁ ଈଶ୍ୱରଙ୍କୁ ସମର୍ପିତ କରିକି। ତ ଆପଣଙ୍କୁ ଈଶ୍ୱର ଆଶୀର୍ବାଦ ଦେବେ। ତ ଆପଣଙ୍କୁ ଈଶ୍ୱର ବଳ, ବୁଦ୍ଧି, ଜ୍ଞାନ ଦେଇକି ସାହାଯ୍ୟ କରିବେ। କାହିଁକି ନା ଆପଣ ଯଦି ଈଶ୍ୱରଙ୍କ ବାକ୍ୟ କହିବା ପୂର୍ବରୁ, ଈଶ୍ୱରଙ୍କ ବାକ୍ୟ ଲୋକମାନଙ୍କୁ ଶୁଣାଇବା ପୂର୍ବରୁ ଯଦି ଆପଣ ଈଶ୍ୱରଙ୍କ ଠାରେ ସମର୍ପିତ ହେଇନାହାନ୍ତି, ତେବେ ଆପଣ ଡରିବେ। ଲୋକମାନେ ଆପଣଙ୍କୁ ଆଉ କମେଣ୍ଟରେ ଗାଳି ଦେବେ, ହିଂସା କରିବେ, ଲାଜ କରିବେ, ହସିବେ। ସେତେବେଳେ ଆପଣଙ୍କର ମନ ବଦଳିଯିବ। ସେତେବେଳେ ଆପଣଙ୍କର ଆତ୍ମା ଡରିଯିବ। ସେଥିପାଇଁ ଆଉ ସେହି ଡର ଲାଜ ଛାଡ଼ିବା ପାଇଁ ଆପଣମାନେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରନ୍ତୁ। ଈଶ୍ୱରଙ୍କ ଠାରେ ଆପଣଙ୍କର ସବୁ କିଛି ବିଷୟ ଜଣାନ୍ତୁ। ଦୁଃଖ କଷ୍ଟ ଆସିଲେ ମଧ୍ୟ ଯେମିତି ମୁଁ ପଛକୁ ନ ହଟିବି ଆଉ ଲୋକମାନେ ଲାଜ କଲେ ମୁଁ ଯେମିତି ପଛକୁ ନ ହଟିବି, ଏମିତି ପ୍ରାର୍ଥନା କରିକି ଈଶ୍ୱରଙ୍କୁ ସମର୍ପିତ କରନ୍ତୁ, ଈଶ୍ୱରଙ୍କୁ ଜଣାନ୍ତୁ। ତ ଆପଣଙ୍କୁ ଈଶ୍ୱର ସାହାଯ୍ୟ କରିବେ। ତ ଆପଣ ଆପଣଙ୍କ ମନକୁ, ଆପଣଙ୍କ ଆତ୍ମାକୁ କଣ୍ଟ୍ରୋଲ କରିକି, କଣ୍ଟ୍ରୋଲ ରଖିକି ଆଉ ସେ କମେଣ୍ଟ ଯାକ ପଢ଼ି ପଢ଼ିକି ମଧ୍ୟ ଆପଣ ଆଉ ଡରିବେ ନାହିଁ, ଆପଣମାନେ ଲାଜ ହେବେ ନାହିଁ। ଲୋକମାନେ ଯାହା କହନ୍ତୁ, ମୁଁ କିନ୍ତୁ ପଛକୁ ହଟିବିନି, ଏମିତି ଭାବିବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆପଣମାନେ ଯଦି ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବାକୁ ଚାହୁଁଛନ୍ତି, ଈଶ୍ୱରଙ୍କ ବାକ୍ୟ ଲୋକମାନଙ୍କୁ ଶୁଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଆତ୍ମାକୁ କଣ୍ଟ୍ରୋଲ ରଖନ୍ତୁ, ଆପଣଙ୍କ ଆତ୍ମାକୁ ସାବଧାନ ରଖନ୍ତୁ। ଆଉ ଲୋକମାନେ ଆପଣଙ୍କୁ ହସିବେ, ଲାଜ କରିବେ, ଅନେକ ଖରାପ ଖରାପ କମେଣ୍ଟ ମଧ୍ୟ କରିବେ। ସେହି ସମୟରେ ଆପଣମାନେ ସେହି ଲୋକମାନଙ୍କୁ ଉଲ୍ଟା ଜବାବ ଦିଅନ୍ତୁ ନାହିଁ। ଯଦି ଉଲ୍ଟା ଜବାବ ଦେବେ, ତେବେ ଆପଣ ମଧ୍ୟ ସେହି ଲୋକମାନଙ୍କ ପରି ଭକୁଆ ହେବେ। ଆପଣ ମଧ୍ୟ ସେହି ଲୋକମାନଙ୍କ ପରି ମୂର୍ଖ ଲୋକ ହେବେ। ସେହି ଲୋକମାନଙ୍କ ଠାରେ ବୁଦ୍ଧି ଜ୍ଞାନ ନଥିବା ଯୋଗୁଁ ଆପଣମାନଙ୍କୁ ଗନ୍ଦ ଗନ୍ଦ କମେଣ୍ଟ କରିବେ, ଆପଣଙ୍କୁ ଲଜ୍ଜା କରିବେ। ତ ଆପଣମାନେ ସେହି ଲୋକମାନଙ୍କୁ ଜବାବ ଦିଅନ୍ତୁ ନାହିଁ। ଆଉ ଜବାବ ଦେବା ପାଇଁ ପରମେଶ୍ୱର ଆପଣଙ୍କ ଠାରେ ଅଛନ୍ତି ଆଉ ମୋ ଠାରେ ମଧ୍ୟ ଅଛନ୍ତି ଆଉ ସମସ୍ତ ଲୋକମାନଙ୍କ ଠାରେ ଅଛନ୍ତି। କିନ୍ତୁ ଆପଣ ଯେମିତି ଈଶ୍ୱରଙ୍କ ବାକ୍ୟ କହିବେ ଆଉ ଈଶ୍ୱରଙ୍କ ବାକ୍ୟ ଲୋକମାନଙ୍କୁ ଶୁଣାଇବେ ଆଉ ଲୋକମାନେ ଯେମିତି ଆପଣଙ୍କ ବାକ୍ୟ ଶୁଣିପାରିବେ ଆଉ ଲୋକମାନେ ଆପଣଙ୍କୁ ଆପଣଙ୍କ ବାକ୍ୟ କଥା ଯେମିତି ମାନିବେ, ସେମିତି ଆପଣ ଈଶ୍ୱରଙ୍କୁ ସମର୍ପିତ ହୁଅନ୍ତୁ। କାହିଁକି ନା